ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ 2009ରୁ 2024 ଭିତରେ ହେଉଥିବା ପ୍ରତ୍ୟେକ ନିର୍ବାଚନର ଫଳାଫଳ ବିଷୟରେ। ଆମେ ଦେଖିବା 2009ରେ ଟୋଟାଲ ଭୋଟର ସଂଖ୍ୟା 1,42,554 ଥିଲା। ଆଉ ଭୋଟ ପୋଲିଂ ମଧ୍ୟ ହୋଇଥିଲା 1,32,275। 68%, 8.7%, ଯାହାକି 2009ର ପ୍ରାର୍ଥୀ ଥିଲେ କେଉଁମାନେ ଆଉ କେଉଁ ପାର୍ଟି ଲଢ଼ିଥିଲେ ତାହା ଆଜି ଆମେ ଜାଣିବା। ଆମର ପ୍ରାର୍ଥୀ ଥିଲେ ଅଲେଖ କୁମାର ଜେନା ବିଜେଡ଼ିରୁ, ନଳିନୀକାନ୍ତ ମହାନ୍ତି ଥିଲେ ଜାତୀୟ କଂଗ୍ରେସରୁ, ଆଉ ବିଜୟ କେତନ ସ୍ୱାଇଁ ଥିଲେ ବିଜେପିରୁ। ତାହେଲେ এই ତିନିଟା ଦଳରେ ସେଠି ବିଜୟ ଲାଭ କରିଥିଲେ ଅଲେଖ କୁମାର ଜେନା ବିଜୁ ଜନତା ଦଳରୁ 63,683 ଖଣ୍ଡ ଭୋଟ ପାଇଥିଲେ। ଭୋଟ ହାର 48.15% ଥିଲା। ଆଉ ନଳିନୀକାନ୍ତ ମହାନ୍ତି 59,348 ଖଣ୍ଡ ଭୋଟ ପାଇଥିଲେ। ଆଉ ଆମର ବିଜୟ କେତନ ସ୍ୱାଇଁ ବିଜେପିରୁ ପାଇଥିଲେ 6,661 ଖଣ୍ଡ ଭୋଟ। ଟୋଟାଲ ଭୋଟ ପୋଲିଂ ସଂଖ୍ୟା 1,32,275। ତାହେଲେ ଦେଖନ୍ତୁ ଏଠି ଅଲେଖ କୁମାର ଜେନା 4,335 ଖଣ୍ଡ ଭୋଟରେ ଜିତିଛନ୍ତି, ବିଜୟ ଲାଭ କରିଛନ୍ତି ନଳିନୀକାନ୍ତ ମହାନ୍ତିକୁ ହରାଇ। ଆମେ ଏବେ ଆସିବା 2014 କଥା। 2014ରେ ସେଇ ତିନୋଟି ପାର୍ଟି କଂଗ୍ରେସ, ବିଜେଡି, ବିଜେପି, ଏଠି ପ୍ରାର୍ଥୀ ଥିଲେ ଅଂଶୁମାନ ମହାନ୍ତି, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର। ବିଜେଡ଼ିରୁ ପ୍ରାର୍ଥୀ ଥିଲେ ଧ୍ରୁବଚରଣ ସାହୁ, ଆଉ ବିଜେପିରୁ ଥିଲେ ଜ୍ଞାନଦେବ ବେହେରା। ତାହେଲେ ଏଠି ଟୋଟାଲ ଭୋଟର ସଂଖ୍ୟା ହେଉଛି 2,20,156। ଏଠି ପୋଲିଂ ହେଇଥିଲା 1,56,774। ତାହେଲେ ଆପଣମାନେ ଦେଖନ୍ତୁ ଏଠି ଅଂଶୁମାନ ମହାନ୍ତି 63,806 ଖଣ୍ଡ ଭୋଟ ପାଇଛନ୍ତି। ଧ୍ରୁବ ସାହୁ 61,377 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଜ୍ଞାନଦେବ ବେହେରା 6,632 ଖଣ୍ଡ ଭୋଟ ପାଇଛନ୍ତି। ଆଉ ସ୍ୱାଧୀନ ନୋଟା ଚିହ୍ନରେ ଭୋଟ 976 ଖଣ୍ଡ ସମୁଦାୟ ଯାଇଛି। ଆପଣମାନେ ଦେଖନ୍ତୁ ଏଇଠି ଅଂଶୁମାନ ମହାନ୍ତି ଜିତିଛନ୍ତି ମାତ୍ର 5,429 ଖଣ୍ଡ ଭୋଟ ଧ୍ରୁବ ସାହୁଙ୍କୁ ପରାସ୍ତ କରି। ଆଉ ଆପଣମାନେ ଯାହା ଦେଖନ୍ତୁ ଏଇ ତିନିଟା ଦଳ ଭିତରୁ କଂଗ୍ରେସ ଆଗରେ ଅଛି 2014 ମସିହାରେ। ଏଠି ଧ୍ରୁବ ସାହୁ ମଧ୍ୟ 61,377 ଖଣ୍ଡ ଭୋଟ ପାଇଥିଲେ। ବହୁତ କମ୍ ବ୍ୟବଧାନରେ ପରାସ୍ତ କରିଥିଲେ ଧ୍ରୁବଚରଣ ସାହୁ 2014 ମସିହାରେ। ତାପରେ ଦେଖନ୍ତୁ 2019 ମସିହାରେ ଟୋଟାଲ ଭୋଟର ସଂଖ୍ୟା 2,44,456 ଥିଲା। ପାର୍ଟି ଥିଲା ଆମର ବିଜେଡି, ବିଜେପି, କଂଗ୍ରେସ। ଧ୍ରୁବଚରଣ ସାହୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, 78,926 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ଏଇଠି ଅଂଶୁମାନ ମହାନ୍ତି 60,518 ଖଣ୍ଡ ଭୋଟ ପାଇଥିଲେ। ଅଲେଖ କୁମାର ଜେନା ବିଜେପିରୁ ପ୍ରାର୍ଥୀ ହୋଇ 27,134 ଖଣ୍ଡ ଭୋଟ ପାଇଥିଲେ।
ନୋଟା ଚିହ୍ନକୁ 716 ଖଣ୍ଡ ଭୋଟ୍ ଯାଇଥିଲା। ଏଠି ଆପଣ ଦେଖନ୍ତୁ 2014ରେ ଅଂଶନ ମହାନ୍ତି 2014ରେ ଜିତିଛନ୍ତି ମାତ୍ର 5429 ଖଣ୍ଡ ଭୋଟ୍ରେ। ତାହେଲେ ଏଠି ଆପଣମାନେ ଦେଖନ୍ତୁ ଧ୍ରୁବ ସାହୁ ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ 2014 ମସିହାରେ, ସିଏ ତାଙ୍କୁ ପରାସ୍ତ କରୁଛନ୍ତି 18,408 ଖଣ୍ଡ ଭୋଟ୍ରେ। ତାହେଲେ ଏଇଠି ପୋଲିଂ ସଂଖ୍ୟା ରହିଲା 1,72,286 ଖଣ୍ଡ। ଟୋଟାଲ ଭୋଟର ସେତେବେଳେ 2,44,456 ଜଣ। ତ ଏଇଠି ଦେଖନ୍ତୁ ଏଠି ଧ୍ରୁବ ସାହୁ 18,408 ଖଣ୍ଡ ଭୋଟ୍ରେ ଜିତିଲେ। କିନ୍ତୁ ଭଲ ବିଜୁ ଜନତା ଦଳ ମଧ୍ୟ ଏଠି ଭଲ ଭୋଟ୍ ପାଇଥିଲା। ସେମ୍ କଥା 2024ରେ ବିଜେଡ଼ି, ବିଜେପି, କଂଗ୍ରେସ ଆପଣ ଏଇଠି କ୍ୟାଣ୍ଡିଡେଟ୍ ହୋଇଥିଲେ ଆମର ଧ୍ରୁବଚରଣ ସାହୁ ବିଜେଡ଼ି ବିଜୁ ଜନତା ଦଳରୁ, ବିଜେପିରୁ ଲଳିତ କୁମାର ବେହେରା ନୂଆ ପ୍ରାର୍ଥୀ ହୋଇ ମଧ୍ୟ ଭଲ ଭୋଟ୍ ପାଇଥିଲେ। ଆଉ ଏଠି କଂଗ୍ରେସରୁ ଅଶୋକ କୁମାର ପତିଆରୀ ପ୍ରାର୍ଥୀ ହୋଇଥିଲେ। ଏଠି ଟୋଟାଲ ଭୋଟର ସଂଖ୍ୟା 2,62,707 ଆଉ ପୋଲିଂ ହେଇଥିଲା 1,64,840। ଏଠି ଧ୍ରୁବ ସାହୁ ଲଳିତ କୁମାର ବେହେରାଙ୍କୁ ଦ୍ୱିତୀୟ ସ୍ଥାନରେ ରଖି ବିଜୟ ଲାଭ କଲେ 18,241 ଖଣ୍ଡ ଭୋଟ୍ରେ। ଆପଣମାନେ ଏଠି ଦେଖୁଥିବେ ଧ୍ରୁବ ସାହୁ ଲଗାତାର ଦୁଇ ଥର ବିଜୟ ଲାଭ କରିଛନ୍ତି। କିନ୍ତୁ ଲଳିତ ବେହେରା ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇ ବହୁତ ଭଲ କମ୍ପିଟିସନ୍ କରିଛନ୍ତି। ନୂଆ ମୁହଁ, ନୂଆ ଚେହେରା। ଦେଖାଯାଉ ଆଗାମୀ ଦିନରେ କ'ଣ ହେବ ତାହା ତ ସମୟ କହିବ। 2029 ଅଛି। ଆଉ ଏବେକା ସ୍ଥିତି ଯାହା ଜଣାପଡ଼ୁଛି ଏଠି ମଧ୍ୟ ବିଜେପିର ଭୋଟ୍ ବ୍ୟାଙ୍କ ବଢ଼ି ଚାଲିଛି। ଯେତିକି ରାଜନଗର ନିର୍ବାଚନ ମଣ୍ଡଳୀୟ ଚାଲିଛି ତାହା ଆପଣମାନେ ଦେଖିବେ। ରାଜନଗର ଏଠି ବହୁତ ବଡ଼ ବଡ଼ ନେତା, ଭଲ ଭଲ ନେତା ମଧ୍ୟ ଲଢ଼େଇ କରିଛନ୍ତି। ଆଉ ମୁଁ ଏତିକି କହି ମୋ ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ଭିଡ଼ିଓଟି ବନ୍ଦ କରୁଛି। ଜୟ ଜଗନ୍ନାଥ।